ମୁଁ ଶ୍ରୀ ତାପସ କୁମାର ପଣ୍ଡା କସିପଦା ରୁପ୍ସା ବାଲେଶ୍ୱରରୁ କହୁଛି। ସମଗ୍ର ଦେଶ ଭାରତବର୍ଷର ଦେଶବାସୀଙ୍କୁ ମୋର ସପ୍ରେମ ନମସ୍ତେ। କରୋନା ସଂକ୍ରମଣରୁ ସମଗ୍ର ଦେଶର ମାନବଗଣ ଉଦ୍ଧାର ପାଇବାକୁ ହେଲେ ସମସ୍ତେ ଈଶ୍ୱରଙ୍କର ଶରଣାଗତ ହୋଇ କେବଳ ବୋଲନ୍ତୁ, ହେ ନାରାୟଣ ଆମକୁ କରୋନା ସଂକ୍ରମଣରୁ ରକ୍ଷା କର। ପୁଣି ଶଙ୍ଖ ବାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ଶଙ୍ଖବାଦ୍ୟ ଯାହା ପୃଥିବୀ ପୃଷ୍ଠକୁ ସର୍ବଦା ବିପଦମୁକ୍ତ ରଖେ। ଈଶ୍ୱର ହିଁ ଏ ବିଶ୍ୱର ସୃଷ୍ଟିକର୍ତ୍ତା ଏବଂ ସେ ରକ୍ଷା କରିପାରନ୍ତି। ମାଳିକାରେ ଉଲ୍ଲେଖ କରାଯାଇଥିବା ସୂଚନାରୁ ଯାହା ଅନୁମାନ କରାଯାଉଛି, ମଣିଷର ସମସ୍ତ ଚେଷ୍ଟା ଈଶ୍ୱରଙ୍କର ଦୟା ବିନା ବିଫଳ ହେବାର ସୂଚନା ମିଳୁଛି। ତେଣୁ ଏମିତି ବି କଥାରେ ଅଛି ଯେ ସର୍ବେ ହୋଇବେ ଏକମୁଖ, ବୋଲିବେ ନାରାୟଣ ରଖ। ଯେତେବେଳେ ସମଗ୍ର ଦେଶର ମାନବଗଣ ଈଶ୍ୱରାଭିମୁଖୀ ହୋଇ ସମସ୍ତେ ଏକସ୍ୱରରେ କହିବେ, ହେ ନାରାୟଣ ଆମକୁ କରୋନା ସଂକ୍ରମଣରୁ ରକ୍ଷା କର, ତେବେ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ରକ୍ଷା କରିବେ। ଏହି ଯେଉଁ ମୁଁ ସୂଚନା ଦେଲି ସମଗ୍ର ଦେଶବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ତେଣୁ ଏହା ଯଦି ଆପଣମାନଙ୍କର ମନକୁ ଛୁଇଁପାରିବ, ତେବେ ଉକ୍ତ ଯେଉଁ ନିବେଦନ ମୋର ରହିଲା, ଏହା ନିଶ୍ଚିତ ଆପଣମାନେ ପାଳନ କରିବେ ଏବଂ ଏ ନେଇ ବାର୍ତ୍ତା ମଧ୍ୟ ମୋତେ ପଠାଇବେ।